ମୁସବୁବେଳେ ଏ ଶବ୍ଦଟା କହୁଥାଏ କୋଏ କୋ ମହା ଲେଖକ ଲେଖିଥିଲେ ଆଉ ଯେତେ ଭାଷା ପାରୁଛ ଶିଖ ନିଜ ମାତୃଭାଷା ମହତ୍ତ୍ୱ ରଖ ଏ ମାଟିର ସୁପୁତ୍ର ସ୍ୱଭାବ କବି ଗଙ୍ଗାଧର ବେହେର ଯଥାର୍ଥରେ ଲେଖିଛନ୍ତି ଉଚ୍ଚ ହେବା ପାଇଁ କର ଯେବେ ଆଶା ଉଚ୍ଚ କର ଆଗେ ନିଜ ମାତୃଭାଷା ଭାଷା ଓ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ନିଜ ମାତୃଭାଷାରେ ଶିକ୍ଷା ଲାଭ କରିବା ବେଳେ ପିଲାଟି ନିଜ ସଂସ୍କୃତି ବିଷୟରେ ସମ୍ୟକ ଜ୍ଞାନ ଅର୍ଜନ କରିଥାଏ ଜାତୀୟ ଶିକ୍ଷାନୀତିରେ ଭାରତୀୟ ଆଚାର ବ୍ୟବହାର ଉପରେ ଆଧାରିତ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରାଯାଇଛି ନୂଆ ଭାରତ ଗଠନରେ ଏହି ଶିକ୍ଷାନୀତିର ପ୍ରତ୍ୟକ୍ଷ ଯୋଗଦାନ ରହିବ ସ୍ୱଜନ ମଣ୍ଡଳୀ ବର୍ତ୍ତମାନର ପୃଥିବୀ ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଗତି କରୁଛି ପୃଥିବୀର କୌଣସି କୌଣସି ଅଞ୍ଚଳରେ ଅଶାନ୍ତି ମଧ୍ୟ ଦେଖାଦେଉଛି ଭାରତ କିନ୍ତୁ ସବୁବେଳେ ବିଶ୍ୱ ଶାନ୍ତିର କଥା କହି ଆସୁଛି ଆମର ମୁନି ଋଷିମାନେ ମଧ୍ୟ କହିଛନ୍ତି ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍ ଅର୍ଥାତ୍ ସମସ୍ତେ ସୁଖରେ ରୁହନ୍ତୁ ସମସ୍ତେ ନିରୋଗ ରୁହନ୍ତୁ ସମସ୍ତଙ୍କର ଜୀବନ ଶୁଭଙ୍କର ହେଉ ଏବଂ କେହି ଦୁଃଖରେ ନ ରୁହନ୍ତୁ ଏହା ଯଦି ପିଲାମାନେ ମୂଳରୁ ଶିଖିବେ ସେମାନଙ୍କର ଭିତରେ ଆପଣାପରର ଭେଦଭାବ ରହିବ ନାହିଁ ସେମାନେ ପୃଥିବୀକୁ ଗୋଟିଏ ପରିବାର ମନେ କରିବ ଯେଉଁ କଥା କି ଆମର ଅଛି ବସୁଧୈବ କୁଟୁମ୍ବକମ୍ ତ ଆମ ସଂସ୍କୃତିର ଆଧାର ଭାରତରେ ଏହି ଅନନ୍ୟ ସାଂସ୍କୃତିକ ମୂଲ୍ୟବୋଧ ସହିତ ପିଲାମାନଙ୍କୁ ମୂଳରୁ ସମ୍ପୃକ୍ତ କରାଯିବା ଉଚିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମନ୍ତ୍ର ଓଂ ଶାନ୍ତି ଏପରି ଏକ ବିଶ୍ୱବିଦ୍ୟାଳୟ ସେଥିରେ କୌଣସି ବୟସର ସୀମା ନାହିଁ ଛୋଟ ପିଲାଠାରୁ ଯେଉଁଟାକି ଆବାଳ ବୃଦ୍ଧ ବନିତା ଏ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇ ପାରିବେ ଏ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଲାଭ କରିପାରିବେ ତେଣୁ ମନୀଷମାନେ ଲେଖିଛନ୍ତି ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ ତେଣୁ ଏ ଯେଉଁ ସଂସ୍ଥା ଛୋଟ ବେଳୁ ହିଁ ପିଲାମାନଙ୍କୁ ଏ ବିଶ୍ୱବିଦ୍ୟାଳୟରେ ଶିଖିବାର ବ୍ୟବସ୍ଥା କରାଯାଇଛି ଆପଣମାନେ ଏହି ଶାନ୍ତିର ବାର୍ତ୍ତା ସମସ୍ତଙ୍କୁ ଦେଇ ଆସୁଛନ୍ତି ଏବଂ ଏହାଦ୍ୱାରା ଆମ ସଂସ୍କୃତି ସହିତ ସମସ୍ତଙ୍କୁ ଯୋଡ଼ିବାର ପ୍ରୟାସ କରୁଛନ୍ତି ଏଥିପାଇଁ ମୁଁ ଆପଣ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଆମ ଛାତ୍ରଛାତ୍ରୀମାନେ ଭାରତୀୟ ସଂସ୍କୃତିରେ ଥିବା ମହତ୍ ଚିନ୍ତା ସହିତ ପରିଚିତ ହେବା ଉଚିତ ସେବା ସମତା ସହାନୁଭୂତି ପରି ନୈତିକ ଓ ମାନବୀୟ ମୂଲ୍ୟବୋଧ ଆମ ସଂସ୍କୃତିର ମୂଳଦୁଆ ତେଣୁ ଉତ୍କଳମଣି ଗୋପବନ୍ଧୁ କହିଛନ୍ତି ଆମ ସଂସ୍କୃତି ପାଇଁ ଆମ ଦେଶ ପାଇଁ ଏ ମାଟି ପାଇଁ ମିଶୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ଜାତୀୟ ଶିକ୍ଷାନୀତିରେ ମଧ୍ୟ ଏହି ମାନବୀୟ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦିଆଯାଇଛି ଆଜିକାଲି ଆମେ ଦେଖୁଛୁ ବୃଦ୍ଧ ପିତାମାତାଙ୍କର ସେବା ଯତ୍ନ ତାଙ୍କର ପିଲାମାନେ କରୁନାହାନ୍ତି ଆମ ସଂସ୍କୃତିରେ ପିତାମାତାଙ୍କୁ ଦେବତାର ଆଖ୍ୟା ଦିଆଯାଇଛି ପିଲାମାନଙ୍କୁ ଯଦି ଏହି ଶିକ୍ଷା ମୂଳରୁ ଦିଆଯାଏ ସେମାନେ ବୟସ୍କ ହେଲା ପରେ କ'ଣ ସେମାନଙ୍କର ପିତାମାତାଙ୍କର ଯତ୍ନ ନେବେ ନାହିଁ ଯୁବପିଢ଼ି ବୃଦ୍ଧ ପିତାମାତା ସମାଜର ବଞ୍ଚିତ ବର୍ଗ ସେମାନଙ୍କୁ ସାଥିରେ ଧରି ଆଗକୁ ଚାଲିଲେ ସମାଜର ସର୍ବାଙ୍ଗୀନ ଉନ୍ନତି ସମ୍ଭବ ହୋଇପାରିବ ଶିକ୍ଷା ମାଧ୍ୟମରେ ପିଲାମାନଙ୍କ ମନରେ ଏହିସବୁ ମୂଲ୍ୟବୋଧ ପ୍ରତି ସକାରାତ୍ମକ ଭାଗ ସୃଷ୍ଟି କରାଯିବା ଆବଶ୍ୟକ ଭାରତର ସମୃଦ୍ଧ ସଂସ୍କୃତିର ଗର୍ବ ଅନୁଭବ କରିବା ବିଷୟ ଜାତୀୟ ଶିକ୍ଷାନୀତିରେ ପରିଲକ୍ଷିତ ହେଉଛି ଆମ ବେଦ ଉପନିଷଦ ଓ ଶାସ୍ତ୍ର ପୁରାଣରେ କେବଳ ଧର୍ମ ବା ଆଧ୍ୟାତ୍ମିକତାର କଥା କୁହାଯାଏ ନାହିଁ ଜ୍ଞାନ ବିଜ୍ଞାନର କଥା ମଧ୍ୟ କୁହାଯାଇଛି ଏଥିରେ ବାଣିଜ୍ୟ ପ୍ରଶାସନ ଜ୍ୟୋତିର୍ବିଜ୍ଞାନ ଭେଷଜ ବିଜ୍ଞାନ ରାସାୟନ ବିଜ୍ଞାନ ସମରକଳା ଆଦି ରହିଛି ସୁଧୀ ମଣ୍ଡଳୀ ସମୟ ସହିତ ପାଦ ମିଳାଇ ନ ଚାଲିଲେ ଯେକୌଣସି ସମାଜ ପଛରେ ରହିଯିବ ବର୍ତ୍ତମାନର ସମୟ ପ୍ରଯୁକ୍ତିବିଦ୍ୟାର ସମୟ ଆମ ଛାତ୍ରଛାତ୍ରୀମାନେ ପ୍ରଯୁକ୍ତିବିଦ୍ୟାରେ କୁଶଳ ହେବା ଉଚିତ ଯେଉଁ କଥା ଆମର ମନ୍ତ୍ରୀ ମହୋଦୟ କହୁଥିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ 3D ପ୍ରିଣ୍ଟିଂ ଓ ଅଟୋମେସନ୍ ମାଧ୍ୟମରେ ଆମ ଦେଶରେ ପ୍ରଗତି ତ୍ୱରାନ୍ୱିତ ହୋଇପାରୁଛି ଆମ ଛାତ୍ରଛାତ୍ରୀମାନେ ଏ କ୍ଷେତ୍ରରେ ପାରଦର୍ଶିତା ହାସଲ ନ କଲେ ପଛୁଆ ହୋଇ ରହିଯିବେ ତେବେ ବୈଷୟିକ ଜ୍ଞାନରେ ପାରଦର୍ଶୀ ହେବା ସଙ୍ଗେ ସଙ୍ଗେ ନିଜ ସଂସ୍କୃତି ସହିତ ଯୋଡ଼ି ହୋଇ ରହିବା ବହୁତ ଆବଶ୍ୟକ
ପ୍ରଯୁକ୍ତି ବିଦ୍ୟା ଓ ସାଂସ୍କୃତିକ ମୂଲ୍ୟବୋଧର ସମନ୍ୱୟରେ ହିଁ ଭାରତର ସାମଗ୍ରିକ ବିକାଶ ସମ୍ଭବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।